ବହୁ ଆଶାର ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ ବର୍ଷର ସ୍ୱପ୍ନ ବି ସାକାର ହେବାକୁ ଯାଉଛି। ରାମଲାଲଙ୍କ ଭବ୍ୟ ମନ୍ଦିର ବର୍ତ୍ତମାନ କାରିଗରଙ୍କ ଶେଷ ସ୍ପର୍ଶରେ ପୁରା ବିଶ୍ୱ ଆଜି ଚାତକ ପରି ଅନାଇ ବସିଛି। କେବେ ହେବ ରାମଲାଲଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା? ହେଲେ ଏହିଭଳି ଏକ ସ୍ମରଣୀୟ ମୁହୂର୍ତ୍ତର ଅଭୁଲା ସ୍ମୃତିକୁ ଆହୁରି ସ୍ମରଣୀୟ କରିବା ପାଇଁ ବାସୁଦେବପୁର ବ୍ଲକ ରୋଡ୍ କମିଟି ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସାରା ବାସୁଦେବପୁର ଉତ୍ସବ ମୁଖର ହୋଇ ଉଠିବ ବୋଲି ଜଣାପଡ଼ିଛି। ଏଥି ନିମନ୍ତେ ବାସୁଦେବପୁରରେ ସଜାସଜି କାମ ଆରମ୍ଭ ହୋଇ ଯାଇଛି। ସ୍ଥାନୀୟ ବ୍ଲକ ରୋଡ଼ରେ ଏକ ବିଶାଳ ଦୀପ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ସାରା ବିଶ୍ୱରେ ରେକର୍ଡ ହେବ ବୋଲି କର୍ମକର୍ତ୍ତା କହିଛନ୍ତି। ଏହି ଦୀପଟି ସମ୍ପୂର୍ଣ୍ଣ ମାଟିରେ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଏଥିରେ 12,000 ଲିଟର ତେଲ ଧରିବ ବୋଲି ଜଣାପଡ଼ିଛି। ଏହି ଦୀପଟି 7 ଫୁଟ ଉଚ୍ଚତାରେ ଥିବାବେଳେ 13 ଫୁଟ ଚଉଡ଼ା ଅଛି। ଉକ୍ତ 22 ତାରିଖରେ ଏହି ବିଶାଳକାୟ ଦୀପ ପ୍ରଜ୍ୱଳନ କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ବାସୁଦେବପୁରରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ଭଳି ବହୁ ଆଡ଼ମ୍ବରରେ ପାଳନ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ 550 ବର୍ଷ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି। ଏହି ଅବସରରେ ଆମ ବାସୁଦେବପୁରର ସମସ୍ତ ହିନ୍ଦୁ, ସମସ୍ତ ରାମ ଭକ୍ତ ଏ ଦୀପଟି ବନାଇବାର ପ୍ରୟାସ କରିଛନ୍ତି। ଆମେମାନେ ଏଠି 12,500 ଲିଟରରୁ ଉର୍ଦ୍ଧ, ଯାହା ପୃଥିବୀର ସବୁଠୁ ବଡ଼ ଦୀପ ବୋଲି ଆମେ ପରିକଳ୍ପନା କରୁଛୁ, ସେଥିରେ ପୁରା ବାସୁଦେବପୁରବାସୀ ଏଥିରେ ଘିଅ ତେଲ ସମସ୍ତେ ପ୍ରଦାନ କରିବେ। ଏବଂ ଇଏ ଭବ୍ୟ ଅବସରରେ ଆମର ବାସୁଦେବପୁରବାସୀ ଏବଂ ବ୍ଲକ ରୋଡ଼ କାଳୀ କମିଟି ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ ରହିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।